ଦୁଃଖଦାୟକ ଜିନିଷ, ଆକୁ କହିବା ପାଇଁ ଆମର ମୋ ଅନ୍ତର ଭିତରେ ଅନ୍ତର ଚାହୁଁ, ପାଟି ଫିଟୁନି। ଏପରି ଭାବନା, ମୁଁ କେତେ ଆନନ୍ଦରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଯାତ୍ରା ହଉ, ଏପରି ବେଖିଆଲ ଭାବନା, ଏହା ଦାୟିତ୍ୱହୀନତାର ନମୁନା। ଇଏ ଇଷ୍ଟନିଷ୍ଠା ନାହିଁ। ମୁଁ ସେବାୟତଙ୍କର ବିରୋଧୀ ନୁହେଁ, ବଡ଼ ଭଲ ପାଏ ସେବାୟତ, କିନ୍ତୁ କାହିଁକି ଭଲ ପାଏ ନା ସେ ପ୍ରଭୁଙ୍କର ସେବା କରୁଛନ୍ତି ବୋଲି। ଆଜି ପ୍ରଭୁଙ୍କର ଏଇ ଭାବରେ ଯଦି ଆମେ ସେବା କରିବା, ବିଶ୍ୱବାସୀ ଆମକୁ କ'ଣ କହିବେ? ନିନ୍ଦା କରିବେ, ଅପଯଶ କରିବେ। ବଡ଼ ଠାକୁର ଆମର ସିଏ, କୌଣସି ନିଷ୍ଠା ନାହିଁ। କୌଣସି ବର୍ଷିଆନ ଯେଉଁମାନେ ବୟୋଜ୍ୟେଷ୍ଠ ସେବାୟତ ଦୈତାପତି ମାନେ ଅଛନ୍ତି, ସେମାନେ ପହଣ୍ଡିରେ ରହୁନାହାନ୍ତି। ମାଙ୍କଡ଼ା ପିଲା, ଛୋଟ ପିଲାଙ୍କ ହାତରେ ମହାପ୍ରଭୁଙ୍କୁ ଛାଡ଼ି ଦେଉଛନ୍ତି। ଇଏ ଦାୟିତ୍ୱହୀନତା ଏବଂ ଇଷ୍ଟନିଷ୍ଠାର ଅଭାବ ରୁ ହିଁ ଆଜି ଏ ପ୍ରକାର ଘଟଣା ଘଟିବାକୁ ଯାଉଛି। ଭବିଷ୍ୟତରେ ଏପରି ଘଟଣାକୁ ବିଶ୍ୱବାସୀ ବରଦାସ୍ତ କରିବେ ନାହିଁ।